ବର୍ତ୍ତମାନ ଆମେ ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଯେଉଁ ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ରେଙ୍ଗାଲି ଅଛି ସେହି ଅଫିସକୁ ପହଞ୍ଚିଛୁ ସମୟ ପାଖାପାଖି 11:00 ହେଲାଣି ହେଲେ ଅଫିସରେ କୌଣସି କର୍ମଚାରୀଙ୍କ ଦେଖା ନାହିଁ ଆପଣଙ୍କୁ ମୁଁ କ୍ୟାମେରାମ୍ୟାନ୍କୁ ସିଧାସଳଖ କହିବି ତାର ଦୃଶ୍ୟ ଦେଖାଇବେ ଏ ହେଉଛି ତାର ତାଳା ଯେଉଁ ଏଠି ଝୁଲୁଛି ତାଳା ସମ୍ପୂର୍ଣ୍ଣ ରୂପେ ଯଦି ଜଣେ କୌଣସି ବ୍ୟକ୍ତି ପାଣି ପାଇଁ ଆସିବ କି କୌଣସି ଅସୁବିଧା ନେଇ ଆସିବ ସେ କାହାକୁ ଜଣେଇବ ଯେହେତୁ ରେଙ୍ଗାଲି ଅଫିସରେ ତାଲା ପଡ଼ିଛି ଏବଂ ଏଠି କୌଣସି କର୍ମଚାରୀ ନାହାନ୍ତି ତ ଆମେ ଯେଉଁ ଜେଇ ଅଛନ୍ତି ଆମେ ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ହେଲେ ସେ ତାଙ୍କୁ କୌଣସି ଯୋଗାଯୋଗ କରିପାରିନଥିଲେ ହେଲେ ସବୁଠୁ ବଡ଼ କଥା ହେଲା ରେଙ୍ଗାଲିର ପ୍ରତ୍ୟେକ ଗାଁରେ ଏବେ ଅନେକ ଗାଁ ଅଛି ଯେଉଁଠିକି ସ୍ୱଚ୍ଛ ପାଣି ବୁନ୍ଦେ ପାଇଁ ସେମାନେ ନୀତି ସଂଘର୍ଷ କରୁଛନ୍ତି ଏବଂ ସଂଘର୍ଷ କରି ଥକିଗଲେଣି ହେଲେ ଯଦି ଏଭଳିଆ ପରିସ୍ଥିତି ରହିବ ରେଙ୍ଗାଲି ଅଞ୍ଚଳରେ ଯଦି ତାଳା ଝୁଡ଼ିବ ଅଫିସରେ ତାହେଲେ ଲୋକେ ଅଭିଯୋଗ କରିବେ କାହାକୁ ପ୍ରଶ୍ନ ଉଠୁଛି ଲୋକେ ଅଭିଯୋଗ କରିବେ କାହାକୁ ନା ଅଛି ବିଭାଗୀୟ ଅଧିକାରୀଙ୍କ ଦେଖା ନା କୌଣସି କର୍ମଚାରୀ ଏଠି ଅଛନ୍ତି କୌଣସି କର୍ମଚାରୀ ମଧ୍ୟ ନାହାନ୍ତି ତ ଏଭଳିଆ ପରିସ୍ଥିତିରେ ଚାଲିଛି ରେଙ୍ଗାଲି ଅଞ୍ଚଳର ଯେଉଁ ଗ୍ରାମ୍ୟ ଜଳଯୋଗାଣ ଯେଉଁ ପ୍ରକଳ୍ପ ଅଛି ଏଭଳିଆ ହିସାବରେ ଚାଲିଛି ଏଠି ବସୁଧା ଯୋଜନା ଅଛି ଅନେକ ଗାଁରେ ନଳକୂଅ ଅଛି ସବୁକିଛି ଅଛି ହେଲେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଯାଉଛି ଯେଉଁଠି ନଳକୂଅ ଅଛି ସେଠି ଲୋକେ ସ୍ୱଚ୍ଛ ପାଣି ପାଇପାରୁନାହାନ୍ତି ଯେଉଁ ନଳକୂଅ ଥରେ ଖରାପ ହେଲେ ତାହା ବନିବା ସାତ ସପନ ହୋଇଯାଉଛି ହେଲେ ଏଭଳିଆ ଦୃଶ୍ୟ ଯେଉଁ ରେଙ୍ଗାଲିର ଅଫିସରେ ତାଲା ପଡ଼ିବା ଏ ଘଟଣା ରେଙ୍ଗାଲି ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆକସ୍ମିତ କରୁଛି କେବେ ଏମାନେ ଚେଇଁବେ ଏବଂ ଆସିକି ଅଫିସ ଖୋଲିବେ ସବୁଠୁ ବଡ଼ କଥା ହେଲା ଏମାନେ ପ୍ରତି ମାସରେ ଏମାନଙ୍କ ଏକାଉଣ୍ଟକୁ ମୋଟା ଅଙ୍କର ଦରମା ଯାଉଛି ହେଲେ ଏ ଦରମା କାହା ପାଇଁ ଯାଉଛି ତାହା ଏମାନେ କମ୍ସେ କମ୍ ଭାବିବା କଥା ଯଦି ରେଙ୍ଗାଲି ଅଞ୍ଚଳର ଯଦି ଏଭଳି ଅସୁବିଧା ଦେଖାଯାଏ ତାହେଲେ ଆଗକୁ କ'ଣ ହେବ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଲୋକେ ପାନୀୟ ଜଳ ପାଇଁ ସଂଘର୍ଷ କରି ଥକିଗଲେଣି ଏବଂ ପଞ୍ଚାୟତ ଯେଉଁ ନିର୍ବାଚନ ଆସିବ ଲୋକେ ହୁଏତ କାହାକୁ ଅଭିଯୋଗ କରିବେ ଯଦି ଏଭଳି ତାଳା ପଡ଼ିବ ତାଳା ଝୁଡ଼ିବ କୌଣସି କର୍ମଚାରୀ କିଏ ମଧ୍ୟ ନାହାନ୍ତି ଅଫିସର ମୁଁ କ୍ୟାମେରାମ୍ୟାନ୍କୁ କହିବି ଅଫିସର ଦୃଶ୍ୟ ଟିକେ ଦେଖାଇବି ଅଫିସର କୌଣସି କର୍ମଚାରୀ ନାହାନ୍ତି ନା କିଏ ଅଛି ନା ପିଅନ୍ ଅଛନ୍ତି ନା କିଏ ଅଛନ୍ତି କୌଣସି ବି କର୍ମଚାରୀ ନାହାନ୍ତି ସବୁଠୁ ବଡ଼ କଥା ହେଲା ଅଫିସର ସଫା ସୁତୁରା ମଧ୍ୟ ନାହିଁ ଏଠି କୌଣସି କାହାକୁ ଖୋଜିଲେ ମଧ୍ୟ ପାଇବାଟା ମୁସ୍କିଲ ହୋଇଯାଉଛି ହେଲେ କ'ଣ ସରକାର କ'ଣ ଗ୍ରାମ୍ୟ ଜଳଙ୍କ ଯେଉଁ ଯୋଜନା କରୁଛନ୍ତି କ'ଣ ଲୋକଙ୍କୁ କିଭଳି ଯୋଜନା କରୁଛନ୍ତି ତାହା ଆପଣ ଏ ଅଫିସର ଦୃଶ୍ୟ ଦେଖିଲେ ହୁଏତ ଅନୁମାନ କରିପାରୁଥିବେ ଆଉ ଏ ଅଫିସ୍ ହେଉଛି ରେଙ୍ଗାଲି ଯେଉଁ ମୁଖ୍ୟ କଲେଜ ଛକ ଅଛି ମାତ୍ର କେଇ ମିଟର ଦୂରରେ ଏ ଅଫିସ୍ ରହିଛି ହେଲେ ନା ଏଠି ବାବୁବାବୁଆଣୀଙ୍କ ଦେଖା ମିଳୁଛି ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରେଙ୍ଗାଲିରୁ ହିମାଂଶୁ କୁମାର ଦାସ ଅର୍ଗସ୍ ନ୍ୟୁଜ୍